ଭାଷଣ ମଝିରେ ପାଣି ମାଗିଲେ ଅଫିସର, ବୋତଲ ଗିଲାସ ଧରି ଉଠି ଆସିଲେ ଅର୍ଥମନ୍ତ୍ରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅତି ନମ୍ର ଓ ସରଳ ଆଚରଣ ସୋମବାର ତାଙ୍କୁ ଅନେକ ପ୍ରଶଂସା ଜୁଟାଇଛି। ମୁମ୍ବାଇରେ ସୋମବାର ନ୍ୟାସନାଲ ସିକ୍ୟୁରିଟିଜ୍ ଡିପୋଜିଟୋରୀ ଲିମିଟେଡ୍ର ରୌପ୍ୟ ଜୟନ୍ତୀ ଅବସରରେ ସଂସ୍ଥାର ନିର୍ଦ୍ଦେଶିକା ପଦ୍ମଜା ଚୁନ୍ଦୁରୁ ବକ୍ତବ୍ୟ ରଖୁଥିବା ବେଳେ ସହାୟକଙ୍କୁ ପାଣି ପାଇଁ ଅନୁରୋଧ କରିଥିଲେ। କେହି ସେକେଣ୍ଡ ଭିତରେ ନିର୍ମଳା ଗୋଟିଏ ପାଣି ବୋତଲ ଆଉ ଗିଲାସ ଧରି ଆସ୍ଥାନରୁ ଉଠି ଆସିଲେ ପଦ୍ମଜାଙ୍କ ନିକଟକୁ। ନିର୍ମଳାଙ୍କ ଏଭଳି ଅତ୍ୟନ୍ତ ଶିଷ୍ଟ ଆଚରଣ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ପଦ୍ମଜା। ନିଜ ବସ୍ଙ୍କ ଏଭଳି ଉତ୍କର୍ଷ ବ୍ୟବହାର ପାଇଁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଉପସ୍ଥିତ ଦର୍ଶକ ତାଳିମାରି ସୌହାର୍ଦ୍ଦ୍ୟତା ଜାହିର କରିଥିଲେ। ସୋସିଆଲ ମିଡିଆରେ ନେଟିଜେନ୍ ଏହାକୁ ଭୁରି ଭୁରି ପ୍ରଶଂସା କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ବିରାଟ ହୃଦୟର ନିଦର୍ଶନ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।